ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଆଜି ବର୍ଷା ଆରମ୍ଭ ହେଇଯାଇଛି। 2-4 ଦିନ ବର୍ଷା ହେଲା। ବର୍ଷା ହେଲା ପରେ ଗୋଟିଏ ଦିନ ଛାଡ଼ିଲା, ମେଘୁଆ ପାଗ କଲା। ଆଉ ଗୋଟିଏ ଦିନ ମାନେ ଗତକାଲି ପୁରା ଖରା ମାରୁଥିଲା, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଖରା ମାରୁଥିଲା। ଆଜି ସକାଳୁ ସକାଳୁ ହେଇ ବର୍ଷା ଆରମ୍ଭ ହେଇଗଲା। ତ ଇଏ ଯେତିକି ବୁଡ଼ିଛି, କିଛି କମ୍ ବୁଡ଼ିନି। ଆହୁରି ବର୍ଷା ହେଲାଣି, ଆହୁରି ବୁଡ଼ିବ। ତ ଘୂର୍ଣ୍ଣିବଳୟ, ଲଘୁଚାପ ଏଗୁଡ଼ା ସବୁ ଆରମ୍ଭ ହେଇଯାଇଛି। ତ ସେପଟ ଏରିଆରେ ସବୁ ପାଣି ଯେଉଁଟା ଥିଲା ଶୁଖି ଯାଇଛି, କିନ୍ତୁ ପୁଣି ଥରେ ବର୍ଷା ହେଲା, ସେଗୁଡ଼ା ସବୁ ପୁଣି ବୁଡ଼ିବ। ତ ଏମିତି ରହିଛି ଗାଁର ପରିସ୍ଥିତି, ଗାଁର ଦୃଶ୍ୟ। ତ ଆଜି ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀରେ ଆମ ଗାଁରେ ରଥ ପାଖରେ ଭଜନ ହୁଏ, ଭଜନ ପ୍ରୋଗ୍ରାମ ହୁଏ। ତ ସେଇ ଜିନିଷଟା ଆଜି ହେଇପାରିଲା ଭଳିଆ ଲାଗୁନି। ଏ ବର୍ଷା ହେଲାଣି, ବର୍ଷା ହେଲେ ପ୍ରୋଗ୍ରାମ ହେଲା ଭଳିଆ କାହିଁ ଲାଗୁନି। ତ ଏପଟେ ଟିକେ ଟିକେ ପାଣି କମିଥିଲା, ଏ ପୁଣି ବର୍ଷା ହେଲାଣି, ପାଣି ହବ। ଆଉ ତ ଭାବିଥିଲି ଆଜି ଗୋଟେ ଦିନ ପୁରା ବହୁତ ଭଲସେ ବ୍ଲଗ୍ ହବ। ଖରା ମାଡ଼ୁଛି, ବର୍ଷା ହବନି, କାରଣ ଉପରବେଳା ବି ସେଠି ଠାକୁରଙ୍କ ପାଖରେ ରହିବା ପାଇଁ ପଡ଼ିଥାନ୍ତା। ସବୁ ସଜାସଜି ଏଗୁଡ଼ା ସବୁ ହେଇଥାନ୍ତା, ଏଗୁଡ଼ା ସବୁ କଭର୍ କରିଥାନ୍ତି, ଆପଣମାନଙ୍କୁ ଦେଖେଇଥାନ୍ତି। ତ ବର୍ଷା ହେଲାଣି, ସିଏ ଆଉ ଠିକ୍ ନାହିଁ, ହବ ନ ହବ ସେଗୁଡ଼ା ସବୁ ଠିକ୍ ନାହିଁ। ତ ଆଉ ଗୋଟେ ରହିଲା ବାକି କ'ଣ ନା ଆଜି ଟିକେ ଆଜି ଭଲ ପାଗ ଥିଲା, ଆଜି ଟିକେ ଯିବାର ଥିଲା ପୁରୀ। ଆଜି ପୁରୀ ଯିବାର ଥିଲା। ଯଦି ପାଗ ଭଲ ହେଲା ତ ଆସନ୍ତାକାଲି ପୁରୀ ଯିବା। ତ ଆଜି ପୁରୀ ଯାଇଥାନ୍ତି, ଟିକେ ଜଗା ଦର୍ଶନ କରିକି ଫେରିଥିଲେ ସେଇ ସବୁକୁ ବି କଭର୍ କରିଥାନ୍ତି। ତ ଏସବୁ ହେଲା ଭଳିଆ ଲାଗୁନି। ତ ଦେଖିବା ଆଜି କ'ଣ ହେଉଛି। ଯଦି ବର୍ଷା ତ ଏଇଠୁ ଛାଡ଼ିଲା, ଆଗକୁ ବଢ଼ିବା। ଯଦି ନ ଛାଡ଼ିଲା, ତାହେଲେ ନାହିଁ ଆଉ। ଫାଇନାଲି ବର୍ଷା ଛାଡ଼ିଲା, ଖରା ଆସିଲା। ତ ଏଠି ମଇଁଷି ଦେଖିପାରୁଥିବେ। ଯେଉଁ ମଇଁଷି ସେଠି ସେ ଗୋଠରେ ବନ୍ଧା ହେଇଥିଲେ, ସେ ମଇଁଷି ସେଠି ବୁଡ଼ିଗଲା ପାଣି ସକାଶେ। ତ ଏଠି ରୋଡ଼ ଉପରେ ଆସିକି ବାନ୍ଧୁଛନ୍ତି। ଇଏ ଘର ଯାହାର, ସେଇ ତାଙ୍କରି ମଇଁଷି ସେ। ତ ଏପଟ ସାଇଡ଼୍ଟା ବି ସେମିତି ପାଣିରେ ବୁଡ଼ି ରହିଥିଲା। ତ କେତେ ତଳି ଦେଖନ୍ତୁ ନଷ୍ଟ ହେଇଯାଇଥାନ୍ତା ଆଉ ଯଦି ପାଣି ଗୋଟେ ଦିନ 2 ଦିନ ଥାନ୍ତା। ତଳି ବି ଭଲ ଅଛି। ଯେମିତି ମନ ସେମିତି ହଉ। ସକାଳ ସମୟ ପଳେଇଲା, ଯାହା ହଉ ବର୍ଷା ବି ହେଲାନି, ଖରା ମାଡ଼ିଲା, ପାଗଟା ଭଲ ରହିଲା। ଏବେ ଟିକେ ଟିକେ ମେଘ ଉଠିଛି। ତ ଉପରବେଳା ସମୟ ଯିବା ଗୁଣ୍ଡିଚା ମନ୍ଦିରକୁ, ଭଜନ ପ୍ରୋଗ୍ରାମ୍ ହେବ। ଆସିଥିଲେ ଡାକିବା ପାଇଁକା ସବୁ, କେମିତି କ'ଣ ସେଠି କାମ ହେବ, ଯୋଗାଡ଼ ଯନ୍ତ୍ର ଆୟୋଜନ ହେବ, ଏଗୁଡ଼ା ସବୁ କରିବା। ତ ଆଜିର ଭିଡ଼ିଓରେ ସ୍ପେଶାଲ୍ thanks ଦେବି ଜ୍ୟୋତିରଞ୍ଜନ ପ୍ରଧାନ, ଯିଏ ମୋର ସାଙ୍ଗ, ମୋର ବନ୍ଧୁ। ଜ୍ୟୋତିରଞ୍ଜନଙ୍କ ପ୍ରଧାନଙ୍କ ପ୍ରେରଣାରେ ମୁଁ ଆଜି ଏଇଠି ଏତେ ବାଟରେ ପହଞ୍ଚିଛି। ଦୀର୍ଘ 5 ମିନିଟ୍ ସମୟ ବ୍ୟତିକ୍ରମ କଲା ପରେ ଆସି ଗୁଣ୍ଡିଚା ମନ୍ଦିର ନିକଟରେ ଆମେ ଉପସ୍ଥିତ ହେଲୁ। କେହି ଆସିନାହାନ୍ତି, ସବୁ ଆମ୍ଭକୁ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ପାଣି ମାତ୍ରା ଟିକେ କମିଛି। ଏଠି ଗୋଟେ ଜାଲ ମରା ହେଇଥିଲା, ସେ ଜାଲ ନାହିଁ। ଏଠି ଗୋଟେ ଗୋଧିଟେ ମରିକି ଲାଗିଛି। ଏଠି ଗୋଟେ ଜାଲ ମରା ହେଇଥିଲା, ସେ ଜାଲ ଆଉ ନାହିଁ। ଆଉ ଏଇଠି ଦୁଇ ଚାରି ଜଣ କିଏ ଅଛନ୍ତି। ଗୁଣ୍ଡିଚା ମନ୍ଦିର ପାଖରେ ସୁନ୍ଦର ପବନ ଦେଉଛି। ରଥ ଏଠି ଠିଆ ହୋଇଛି। ତ ଏବେ କାମ ଷ୍ଟାର୍ଟ ହେଇଗଲାଣି, ପରିବାପତ୍ର କଟାକଟି ଚାଲିଛି। ବ୍ରାହ୍ମଣ ଆସିନାହାନ୍ତି। ତ ଆମେ ଏଇ ତିନି ଚାରି ଜଣ ଏଠି ଏମିତି ଅଛୁ, କାମ ଷ୍ଟାର୍ଟ କରିଦେଇଛୁ। ତ ଏମିତିଆ ରହିଛି ଦୃଶ୍ୟ। ତ ଭାଇନା ଏବେ ଆସି ପହଞ୍ଚିଲେ। ଭାଇନା ଆସିକି ସୁଜି ଭଜାଭଜି କଲେଣି। ତ ଆଜି ରାତିରେ ଆଇଟମ୍ ହେଉଛି ସୁଜି କ୍ଷୀରି, ଡାଲମା ଆଉ ପୁରୀ। ତ ଭାଇନା ସୁଜି କ୍ଷୀରି ପାଇଁକା ତାଙ୍କର ପ୍ରସ୍ତୁତ ଚଲେଇଲେଣି। ତ ଚାଲିଛି ଏମିତି। ବର୍ଷା ବି ଆସିଲାଣି ଭାରି ଜୋରସେ। ତ ଦେଖାଯାଉ କେମିତି କ'ଣ ହେଉଛି। ଗାଁରେ ଯେତେବେଳେ ଏମିତି ସବୁ ପର୍ବପର୍ବାଣି ହୁଏ, ସମସ୍ତେ ଏକାଠି ହୁଅନ୍ତି, ଏକାଠି ସବୁକିଛି ଆୟୋଜନ କରନ୍ତି, ହସ ଖୁସି ମଜାକରେ ଚାଲେ ସବୁ। ଏସବୁ ମନକୁ ଛୁଇଁଯାଏ। ତ ଏବେ ବି ସେଇ ଜିନିଷ ଚାଲିଛି। ଏଠି ଆମର ସେ ଦାଦା ଜଣେ ଏବେ ଅଟା ଦଳୁଛନ୍ତି। ତ ବର୍ଷା ଆସିଲାଣି, ଦେଖିବା କେମିତି କ'ଣ ହେଉଛି। ଯଦି ସମ୍ଭବ ହେବ, ତାହେଲେ ରାତି ପର୍ଯ୍ୟନ୍ତ ବି କଭର୍ କରିବା। ତେବେ ଯେଉଁ ଭଜନ ପ୍ରୋଗ୍ରାମ୍ ହେବ, ସାଉଣ୍ଡ ବାଲା ଆସି ପହଞ୍ଚିଗଲାଣି। ସେ ଏବେ ତାଙ୍କର ସବୁ ସେଟିଂ ସେଟିଂ କରିବେ। ଏଇ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ପିଣ୍ଡି ଉପରେ ଭଜନ ପ୍ରୋଗ୍ରାମ୍ ହେବ। ପ୍ରବଳ ଜୋରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ତେବେ କ'ଣ ହେବ କ'ଣ ନାହିଁ, କିଛି ଜଣାପଡ଼ୁନି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା। ତେବେ ଭିଡ଼ିଓଟି ବନେଇବା ସମ୍ଭବ ନୁହଁ ଆଉ ଏ ବର୍ଷାରେ। ତେଣୁ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।